যেমন নইর দিয়ে না এই যে কুমড়োর ঠোঁটা কুঁচি না আয় একটা বড় বড় সাপ রকম ফটকি জাল পড়ি যাও ভেজকি পড়িଯିବ দেখুন মুনিয়া জল দেখে নিয়ে গেলে মুচিবনি মরিଯିବ না জাল লাগছি মানে সরিছি ভেঙ্গাছে না তোমার এপটু জানতে পারলি বুঝছো আমার সেটিকি উঠিতে পারলি তেন উকার ডাকুছি ଏବେ ବି ଡାକୁଛି ମୁଁ ଥଣ୍ଡା ସକାଳେ ଯାଉ କଷ୍ଟ ବି କମୁନି କଷ୍ଟ ନାହିଁ ନା 800 ଟଙ୍କା 4 ଘଣ୍ଟାରେ କମାଇ କରିବ 4 ଘଣ୍ଟା କାହିଁ ଆଉ ଦିନ ବାରଟା ଗୋଟେ ବେଳକୁ ତମେ 800 ଟଙ୍କା କମାଇ କରି ଜାଣିଛ ବାରଟା ଗୋଟେ ହଉନି ନା ସେଇ ଆଉ କେତେ ଆଉ ସମୟ ଯେ ଯିବ 8 ଜଣ 9 ଜଣ ମଣିଷ 5 ଟି 6 ଟି ବାଲି କରୁଛ ସେଇ ଚାର୍ଜିକୁ ଟାଣା ଆଉ ସବୁ ଚାର୍ଜିକୁ ଟାଣା ନା ଦେଖି କମାଣି ନା 800 700 ଏଠି ଯାଉଛନ୍ତି କଣ୍ଟାକ୍ଟିଆ ଲୋକ ସବୁ ମୋତେ ଭୁଲି ଦେବୁ ଗୁଛେନ କଟାପଟା ଜାଲ ଗୁଛିବ ତେନେ ଯିବା ଘରକୁ ପଳେଇବ ମାର୍କେଟ ବସିବା ଆଉଳେ ବି ଥିବ ତାଉଡ଼ିଟା ଦିଅ ବଡ଼ ତାଉଡ଼ିଟା ବଟାଉଡ଼ି ଯାଇ ହବ ଦିଅ ଗୋଟେ ଦେବନି ବା ବଟାଉଡ଼ି କଟି ଛୁଆ ଅଛି କହିଦି ନେଇଯିବନି ଦିଅ ବଡ଼ ତାଉଡ଼ିଟା ଦିଅ କଟି ଛୁଆ ଅଛି ଦେଆ ହବନି ଯାହା କରୁଛି କଟି ଛୁଆ ଅଛି ସବୁ ତ ବଡ଼ କା ଅଛି ଦେଲ କଟି ଛୁଆ ଅଛି ତୁମର ଏତେ ମାଛ ଧରିଛ ଏତେ ମାଛ ଧରିଲେ କିସ ମାଛରେ କଷ୍ଟ ନାହିଁ ତ ମାଛରେ କଷ୍ଟ ଅଛି ନା ନାହିଁ କୁହ କଷ୍ଟ ନାହିଁ ଭାଇ ଦୁନିଆରେ ତୁମକୁ ଖାଲି 500 ହଁ 500 ଆଉ ନହେଲେ ନାହିଁ କରିଦେବେ ଟିକେ ଭରା ଆଉ କାଲି ମିଶା ରହିଲେ ପଚିବ ନା କିଛି ହବନି ଥଣ୍ଡା ଦିନେ କିଛି ହବନି ଗୋଟେ ତାଉଡ଼ି ଦିଅ ଭଲ ତାଉଡ଼ି ଦେଖି ନା ଆଉ ଦେ 500 ଉପରେ 8,000 500 ଉପରେ ଯଦି ନ ହବ ପଇସା ନେନି